ଆଉ ଦିନ କେଇଟା ପରେ ଥିଲା ମ୍ୟାରେଜ୍ ଆନିଭର୍ସରୀ। ଆଖିରେ ଆଖି ସ୍ୱପ୍ନ, ସ୍ୱାମୀ ଫେରିବେ, ଧୁମ୍ଧାମ୍ରେ ପାଳିବେ ସ୍ମୃତିର ମୁହୂର୍ତ୍ତ। ହେଲେ ମୃତ୍ୟୁ ଯେ ମାମାଙ୍କଠାରୁ ଗୋବିନ୍ଦଙ୍କୁ ଛଡ଼ାଇ ନେବ କିଏ ବା ଜାଣିଥିଲା। ସେ ଆସୁଥିବା ଟ୍ରେନ୍ ଯେ ଯମଙ୍କ ଦ୍ୱାରକୁ ବାଟ କଢ଼େଇବ କିଏ ବା ଭାବିଥିଲା। ସକାଳର ଖୁସି ସନ୍ଧ୍ୟାରେ ଦୁଃଖରେ ପରିଣତ ହୋଇଯିବ କିଏ ବା ଅନୁମାନ କରିଥିଲା। କାନ୍ଥରୁ ବିବାହ ଚିତା ଲିଭିବା ପୂର୍ବରୁ ଜୀବନ ଦୀପ ଲିଭିଗଲା। ବାପାଙ୍କୁ ଭଲରେ ଚିହ୍ନିବା ପୂର୍ବରୁ ବାହାନଗା ଟ୍ରେନ୍ ଦୁର୍ଘଟଣା କଅଳ ଶିଶୁର ମୁଣ୍ଡରୁ ସ୍ନେହର ହାତ ଛଡ଼ାଇ ନେଲା। ମୃତଦେହ ବାସୁଦେବପୁର ବ୍ଲକ ସୁଗ ପଞ୍ଚାୟତର ସାହୁ ସାହିରେ ପହଞ୍ଚିବା ପରେ ଖେଳି ଯାଇଥିଲା ଶୋକର ଛାୟା। ସାଢ଼େ ଆଠଟା କଥା ହେଇଥିଲି, କହିଲେ ମୁଁ ଘରକୁ ଯାଉଛି କାମ ସାରିକି। ନ୍ୟୁଜ୍ ଦେଖୁଦେବୁ ଖବର ପାଇଲୁ ସାତଟା ଖଣ୍ଡେ ଫୋନ କରିଥିଲି, ଉଠେଇଲେନି ଫୋନ। ସନ୍ଧ୍ୟା ହେଲା, ଦୁଇ ଭାଇ କଲିକତାରେ ରହୁଥିଲୁ ସାଙ୍ଗରେ। ଆଉ ଭାଇ ଯେଉଁଦିନ ଆସିଲେ ସେଦିନ ତାଙ୍କର ଜନଶତାବ୍ଦୀର ଟିକେଟ୍ ହୋଇଥିଲା। ସେ ଜନଶତାବ୍ଦୀ ଲେଟ୍ ହୋଇଯିବାରୁ ଧରିପାରିଲେନି, ସେଥିପାଇଁ କରମଣ୍ଡଳରେ ଆସିବାକୁ ପଡ଼ିଲା। ତାପରେ ଘରେ ତ ଫୋନ କରୁଛନ୍ତି ଉଠେନି, ତାପରେ ନ୍ୟୁଜ୍ରେ ଶୁଣିଲେ ଏଇ କଥା। କଲିକତାରୁ ସାଢ଼େ ଆଠଟା ବେଳେ ଆସିଲାଣି, ସନ୍ଧ୍ୟାବେଳେ ଖବର ପାଇଲୁ ନ୍ୟୁଜ୍ ଦେଖିକି, ଫୋନ କରିକି ଉଠେଇଲାନି, ନ୍ୟୁଜ୍ ଦେଖିକି ଖବର ପାଇଲୁ। ତାପରେ ରଜ ଆସୁଛି, ତା ଝିଅ ବାହାଘର 10 ତାରିଖ ଜାନୁଆରୀ, ସେଥିପାଇଁ ଆସୁଥିଲା। ରବୀନ୍ଦ୍ର ସାହୁ ଓ ଅନ୍ନପୂର୍ଣ୍ଣାଙ୍କ ପୁଅ ଗୋବିନ୍ଦ କୋଲକାତାରେ ରହି ପାଣି ପାଇପ୍ ଲାଇନ୍ରେ ଠିକାଦାର ଭାବେ କାମ କରୁଥିଲେ। 2022 ଜୁନ 10 ତାରିଖରେ ଭଦ୍ରକ ଜଗନ୍ନାଥପୁରର ବିଜୟାଙ୍କ ସହିତ ବିବାହ ହୋଇଥିଲା। କୋଳରେ ଅଛି 1.5 ମାସର ଶିଶୁକନ୍ୟା। ଜୁନ 10ରେ ପାଳିବେ ବିବାହ ବାର୍ଷିକୀ। ଏହା ସହ ଝିଅ ଓ ପରିବାରକୁ ଦେଖିବା ଖୁସିରେ ଗାଁକୁ ଫେରୁଥିଲେ ଗୋବିନ୍ଦ। ପରିବାର ଖୁସିରେ ଅପେକ୍ଷା କରିଥିଲେ, ହେଲେ କାଳ ସାଜିଲା କରମଣ୍ଡଳ। ଗଣମାଧ୍ୟମରେ ଶୁଭିଥିଲା ଅଶୁଭ ଖବର। ଆତଙ୍କିତ ହୋଇ ବାପା ଘଟଣାସ୍ଥଳରେ ପହଞ୍ଚି ଶବର ସଭା ମଧ୍ୟରେ ପୁଅକୁ ଖୋଜିଥିଲେ, ହେଲେ ସେ ତ ମିଳିନଥିଲେ, ମିଳିଥିଲା ମୃତଦେହ। ଗାଁରେ ଛାଇ ଯାଇଥିଲା ଶୋକର କଳା ବାଦଲ। ରାତିରେ ଯାଇକି ଦୁନିଆ ମେଡିକାଲ ମୁଁ ଖୋଜାଖୋଜି କରୁଛି, ବାଲେଶ୍ୱର ସୋର ଖୋଜାଖୋଜି କଲା ପରେ ଏ ଖନ୍ତାପଡ଼ାରୁ ଇଏ ସବୁ ମିଳିଲା। ଆଉ ଲୁଗା କାଢ଼ିକି ଦେଖି ସାରିଲା ବେଳକୁ ବାହାର ଲାଗେ, ଆଉ 18 ନମ୍ବର ଗଲା, 19 ନମ୍ବର ଇଏ ଥିଲା ଆଉ ଟ୍ରକ ଭିତରେ। ଆଉ ସବୁ ପରେ ବି ସିଏ ମୋ ସାଙ୍ଗର ଆଜି ପର୍ଯ୍ୟନ୍ତ ଦୋସ୍ତି କରିଛି। ଖବର ପାଇଲି ଯେ ଏଇଭଳିଆ ଏଇଠିକି ଏଇ ଗାଁକୁ ଆସିଥିନି, କାଲି ଫାର୍ଷ୍ଟ ଟାଇମ୍ କାମ କରତେ ଏଇଠି ଖବର ଦେଲେ ହେଲେ ଯେ ଏଇଭଳିଆ ସୁଗର 2ଟା ପିଲା ଯାଇଛନ୍ତି, 2ଟା ନୁହେଁ, ପୁଣି ଖବର ପଛର ପାଇଲା ବେଳକୁ ଜଣିଏ। ବାହାନଗା ଟ୍ରେନ୍ ଦୁର୍ଘଟଣା ଯେ କେତେ ବାପା ମାଙ୍କ ଠାରୁ ପୁଅଙ୍କୁ ଛଡ଼ାଇ ନେଇଛି, କେତେ ପରିବାରକୁ ଅସହାୟ କରିଦେଇଛି, ତାହା ଭାବିଲେ ବି ଲୋମଟାଙ୍କୁରି ଉଠୁଛି। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।